ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇ ଡାକ୍ତରଙ୍କ ବଦଳିକୁ ନେଇ ଉତ୍ତେଜନା, ଆନ୍ଦୋଳନ ହେଲା ଚେତାବନୀ। ମଙ୍ଗଳବାର ଦିନ 10 ଘଟିକା ସମୟରେ କଣ୍ଟାମାଳ ବ୍ଲକ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସପ୍ତାହେ ତଳେ ଯୋଗଦାନ କରିଥିବା ଦୁଇ ଡାକ୍ତରଙ୍କର ବଦଳିକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ସପ୍ତାହେ ତଳେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଶିଶୁ ରୋଗ ବିଶେଷଜ୍ଞ ଏବଂ ଜଣେ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ଯୋଗଦାନ କରିଥିଲେ। ଫଳରେ ବହୁ ଦିନରୁ ଡାକ୍ତର ନିଯୁକ୍ତି ପାଇଁ ଦାବି କରିଥିବା ସ୍ଥାନୀୟ ଜନସାଧାରଣଙ୍କ ମନରେ ଆନନ୍ଦର ଲହରୀ ଖେଳିଥିଲା। ମାତ୍ର ଉଭୟ ଡାକ୍ତର ଯୋଗଦାନ କରିବାର ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ସିଡିଏମ୍ଓ ଉଭୟଙ୍କୁ ବୌଦ୍ଧ ଡାକ୍ତରଖାନାକୁ ବଦଳି କରିଥିଲେ। ଆଜି ଏ ସମ୍ପର୍କରେ ସ୍ଥାନୀୟ ଲୋକ ଜାଣିବା ପରେ ଡାକ୍ତରଖାନା ଆସି ଏହାର ବିକଳ୍ପ ବ୍ୟବସ୍ଥା ହୋଇନଥିବା ସତ୍ତ୍ୱେ ଉଭୟ ବିଶେଷଜ୍ଞ ଡାକ୍ତରଙ୍କୁ କାହିଁକି ରିଲିଫ୍ କରାଗଲା ବୋଲି ଡାକ୍ତରଖାନା ଅଧୀକ୍ଷକ ମହେନ୍ଦ୍ର କୁମାର ସ୍ୱାଇଁଙ୍କୁ ପ୍ରଶ୍ନ କରିଥିଲେ। ବାରମ୍ବାର ବଦଳି ହେଉଥିଲେ ମଧ୍ୟ କିଛି ଦିନ ପରେ ପୁଣି ଏଠାକୁ ଆସି ଶ୍ରୀ ସ୍ୱାଇଁ ମନମୁଣ୍ଡା ଡାକ୍ତରଖାନାରେ ଦୀର୍ଘ 20 ବର୍ଷ ହେଲା ଆସ୍ଥାନ ଜମାଇ ନୂତନ ଭାବେ ଆସୁଥିବା ଡାକ୍ତରଙ୍କୁ ଉପରିସ୍ଥ ଅଧିକାରୀଙ୍କୁ ଧରି ବଦଳି କରାଯାଉଥିବାର ଅଭିଯୋଗ କରିଥିଲେ। ଅଧୀକ୍ଷକଙ୍କ ବଦଳି ଏବଂ ବିଶେଷଜ୍ଞ ଡାକ୍ତରଙ୍କ ପଦବୀ ପୂରଣ ନ କଲେ ଆସନ୍ତା ଦିନରେ ଲୋକମାନେ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ। ଆପଣଙ୍କର ସବୁ ଆଜ୍ଞା ଧନ୍ଦା ଏଟା ସାର୍ ନାଇଁ କରନ୍ତୁ। ନାଇଁ, ଠିକ ଅଛି, କହିବେ କୁହନ୍ତୁ, ଆମେ ଶୁଣିବୁ ଆଉ କ'ଣ। କହିବାର ଲାଗି ବାଧ୍ୟ। ଏଇଟା ଗୋଟେ ଅଛି। ଡକ୍ଟର ଆଇଥିଲା ଯେହେତୁ। ଶୁଣୁ। ହଁ, ଅନେକ ଦିନ ପରେ ଆମର ମନମୁଣ୍ଡା ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଲା ପରେ ଆମେ ଦୁଇ ଜଣ ଶିଶୁ ରୋଗ ବିଶେଷଜ୍ଞ ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଆମ ମନମୁଣ୍ଡା ସିଏଚ୍ସିରେ ପାଇଥିଲୁ। କିନ୍ତୁ ବର୍ତ୍ତମାନ ଶୁଣିବାକୁ ପାଇଲୁ ଯେ ସେ ଡକ୍ଟର ଦୁଇ ଜଣଙ୍କୁ ଆମର ମନମୁଣ୍ଡାରୁ ଅନ୍ୟତ୍ର ନେଇଯାଇଛନ୍ତି। ତେଣୁ ଅଞ୍ଚଳବାସୀଙ୍କର ଦାବି ହେଉଛି, ସେ ଡକ୍ଟର ଦୁଇ ଜଣଙ୍କୁ ତୁରନ୍ତ ଆମର ମନମୁଣ୍ଡା ସିଏଚ୍ସିକୁ ଫେରାଇ ଦିଅନ୍ତୁ, ଯାହାଫଳରେ ଆମର ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ସୁଚାରୁ ରୂପେ ପାଇବୁ।